ଆଉ ଏଇଟ୍ କ୍ଲାସ୍ରେ ପଢ଼ୁଛି। ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ମୁଁ ଆଜିର ଭିଡ଼ିଓ କରିବାର କାରଣ ହେଉଛି କ'ଣ ପାଇଁନା ଆମର ଓଡ଼ିଶାରେ ଏଇ ନୂଆ କି ଷ୍ଟେଟ୍ରେ ନୂଆ ପୁରା ୱାର୍ଲଡ଼ରେ ଗୋଟେ ଭାଇରସ୍ ଆସିସାରିଛି, ଯେଉଁ ଭାଇରସ୍ର ନାଁ ହେଉଛି କରୋନା ଭାଇରସ୍। ତ ମୁଁ ଆପଣଙ୍କୁ ଏବେ କିଛି ଷ୍ଟେପ୍ କହିବି, ଆପଣମାନେ ପ୍ଲିଜ୍ ମୋର ସେଇ ରିକ୍ୱେଷ୍ଟଟା ରଖିବେ। ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଘରୁ ବାହାରିବା ପୂର୍ବରୁ ମୁହଁରେ ହ୍ୟାଙ୍କର୍ଚିପ୍ ନହେଲେ ମାସ୍କ ପିନ୍ଧିକି ଘରୁ ବାହାରନ୍ତୁ। ଆଉ ସେକେଣ୍ଡ ହେଉଛି ଆପଣ ଆପଣଙ୍କ ପାଟି ନାକ ଆଖିକୁ ଛୁଅନ୍ତୁ ନାହିଁ। ଆଉ ଥାର୍ଡ ହେଉଛି ଆପଣଙ୍କୁ ଯଦି ଥଣ୍ଡା ଖାସ ଜ୍ୱର ଏସବୁ ହେଉଛି ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଚେକଅପ୍ କରାନ୍ତୁ। ଆଉ ଆପଣ ସମସ୍ତଙ୍କଠୁ ଦୂରେଇକି ଟିକେ ରୁହନ୍ତୁ କ'ଣ ପାଇଁନା ଭଲ ପୂର୍ବ ଠାରୁ। ଆଉ ବାକି ଯେତେ ସବୁ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର ଟିକେ ଦୂରେଇକି ରୁହନ୍ତୁ। ଆଉ ଫୋର୍ଥ ହେଉଛି ଆପଣ ବହୁତ ଭଲସେ କରନ୍ତୁ, ମାନେ ଖାଇବା ପୂର୍ବରୁ ୟା ଆପଣ କିଛି କାମ ସାରିକି ମାନେ ହାତ ଧୁଅନ୍ତୁ। କ'ଣ ଆମେ ଆମ ପରିବେଶକୁ ଭଲ ରଖିବା ଉଚିତ, ମାନେ କରୋନା ଭାଇରସ୍କୁ ମାନେ ଆମ ଓଡ଼ିଶାରେ ଆସିସାରିଛି ବି ଆମେ ତ ଆମ ପାଖକୁ ଆସିବାକୁ ଦେବାନି। ଆଉ ଫିଫ୍ଥ ହେଉଛି ଆପଣଙ୍କ ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଆପଣଙ୍କୁ ଯଦି ଥଣ୍ଡା ମାନେ ଖାସ ଫାସ ହେଉଛି ମୁହଁରେ ହ୍ୟାଙ୍କର୍ଚିପ୍ ନହେଲେ ଟିସ୍ୟୁ ପେପର୍ ୟୁଜ୍ କରନ୍ତୁ। ଆଉ ଆଟ୍ ଲାଷ୍ଟ ମୁଁ ଗୋଟେ କଥା ହିଁ କହିବି, ଆପଣମାନେ ଏବେ ବୋର୍ ହେଉଥିବେ କ'ଣ ପାଇଁ ନା 21 ଦିନ ଏବେ ଛୁଟି କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ସରକାର। ତ ଘରେ ଯଦି ବୋର୍ ହେଉଛନ୍ତି ମମିଙ୍କର ହେଲ୍ପ କରନ୍ତୁ ରୋଷେଇ କରିବାରେ, ନ୍ୟୁ ନ୍ୟୁ ସ୍ନାକ୍ସ ୟା ଘରେ ବସିକି ଘର ପେଣ୍ଟିଂ କରନ୍ତୁ, ନହେଲେ ସେମିତି ବି ପେଣ୍ଟିଂ କରିପାରିବେ। ଡ୍ୟାନ୍ସ କରନ୍ତୁ, ଆପଣଙ୍କ ପାଖରେ ଇଣ୍ଟରନେଟ୍ ତ ଥିବ,